ଯଦି ଆପଣ ଜଣେ ଚାଷୀ ପିଏମ୍ କିସାନର 12 ନମ୍ବର କିସ୍ତି ପାଇନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚାଷୀ ଭାଇମାନଙ୍କୁ 13 ନମ୍ବର କିସ୍ତି ମିଳିବାକୁ ଯାଉଛି। ଯେଉଁମାନଙ୍କର 12 ନମ୍ବର କିସ୍ତି 17 ଅକ୍ଟୋବରରେ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ 4,000 ଟଙ୍କା ମିଳିବାକୁ ଯାଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ 11 ନମ୍ବର 12 ନମ୍ବର କିସ୍ତି ମିଳିବାକୁ ଯାଉଛି। କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଅଲରେଡ଼ି ଆସିଗଲାଣି। ଆଉ ଯେଉଁ ଚାଷୀ ପାଇନାହାନ୍ତି, ବହୁ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମିଳିବାକୁ ଯାଉଛି। ତେଣୁ ଯେଉଁ ଚାଷୀ ଭାଇମାନେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ବହୁ ଶୀଘ୍ର ଲ୍ୟାଣ୍ଡ ଭେରିଫାଏ ହୋଇଯିବ ଏବଂ ଆକାଉଣ୍ଟକୁ ଟଙ୍କା ଆସିଯିବ।